ସବୁ ଜିଲ୍ଲାରେ ଥିବା ବ୍ୟାଙ୍କ, ଏଟିଏମ୍, ମେଡ଼ିକାଲ, ପ୍ଲାଣ୍ଟ ଏବଂ ଆପାର୍ଟମେଣ୍ଟ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ସୁଯୋଗ ରହୁଛି। ଏହି ଜବ୍ଟିକୁ ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ସେହିଭଳି ଭାବରେ ଶିକ୍ଷାଗତ ଯୋଗ୍ୟତା 10ମ ପାସ୍ ପିଲା ବି ଆବେଦନ କରିପାରିବେ, 10th ଫେଲ୍ ପିଲା ବି ମଧ୍ୟ ଆବେଦନ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଜବ୍ଟିକୁ କରିବା ପାଇଁ ତ ଡିଟେଲ୍ସରେ କହିଦେଉଛି। ତାଙ୍କର ଦରମା ରହିବ 18,000 8 ଘଣ୍ଟା ସିଫ୍ଟକୁ ଏବଂ 12 ଘଣ୍ଟା ସିଫ୍ଟ ଯେଉଁମାନେ କରିବେ ତାଙ୍କର ଦରମା ରହିବ 24,000 ଟଙ୍କା। ତ ରହିବାକୁ ତ ରୁମ୍ ଫ୍ରି ଏବଂ ଖାଇବାର ବି ମେସ୍ ବା କ୍ୟାଣ୍ଟିନ୍ ଫ୍ୟାସିଲିଟି ରହୁଛି। ସେହିଭଳି ଭାବରେ ଶିକ୍ଷାଗତ ଯୋଗ୍ୟତା 10th ପାସ୍ ରହୁଛି। ଆମର ଡକୁମେଣ୍ଟର ରିକ୍ୱାରମେଣ୍ଟ ରହୁଛି ସବୁଗୁଡ଼ିକ ଜେରକ୍ସ ରହୁଛି, ଯେଉଁଟାକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ, 10th ସାର୍ଟିଫିକେଟ୍ ଏସବୁଗୁଡ଼ିକର ଜେରକ୍ସ ଆଉ ପାସପୋର୍ଟ ସାଇଜ୍ ଫଟୋ 3 କପି ଏସବୁଗୁଡ଼ିକ ଜେରକ୍ସ ଧରିକି ଡାଇରେକ୍ଟ ଅଫିସ୍ ଆସି ଭିଜିଟ୍ କରିକି ଆପଣମାନେ ଜଏନିଂ କରିପାରିବେ। ତ ଏହିଭଳି ଓଡ଼ିଶାରେ ଆସୁଥିବା ସମସ୍ତ ମେଡ଼ିକାଲ ଆଟେଣ୍ଡାଣ୍ଟ ହେଇଗଲା କି ଯେକୌଣସି ପୋଷ୍ଟ ପାଇଁ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିବା ପାଇଁ ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।